ମଟର କଦଳୀ ପଡ଼େ ନା ମେନ୍ ପାଣି ହଉଛି ପାଣି କଦଳୀ ଆଳୁ ସାରୁ ମାଟି ଆଳୁ ଆସିଲା ଦ୍ୱିତୀୟ ଭାର ଦ୍ୱିତୀୟ ଭାର ଆସିଲା ଦେଖ ଆସ କ'ଣ କ'ଣ ଆସିଛି ସବୁ ଝୁଡ଼ଙ୍ଗ ନଡ଼ିଆ ଦ୍ୱିତୀୟ ଭାରରେ ମେନ୍ ଜିନିଷ ହେଉଛି ପାଣି କଖାରୁ ତାପରେ ହେଲା ଲାଉ ପୁଣି ଆହୁରି ପାଣି କଖାରୁ ଆସିଛି ହେଲା ଦ୍ୱିତୀୟ ସ୍ପେଶାଲ ଏଥିରେ ଅଛି ସ୍ପ୍ରାଉଟ୍ସ ଗଜା ମୁଗ ଚାରିଶହ ଟଙ୍କାର ଦ୍ୱିତୀୟ ଭାର ଆସିଛି ଭୁବନେଶ୍ୱରରେ ଏମିତି ମାର୍କେଟ ଏତିକି ପରିବାକୁ ଚାରିଶହ ଟଙ୍କା ଗୋଲ ଗୋଲ ବାଇଗଣ ମାଟି ଆଳୁ ଆସିଛି ମେନ୍ ମେନ୍ ହେଲା ଇଏ ହେଲା ଜୁତିଆ ପରିବା ଏଇସବୁ ଦେଖୁଛନ୍ତି ଲାଇନ୍ ଯାଏ ପାଣିଘରୁ ଲାଉ ମାଟି ଆଳୁ ବୁଟ ନଡ଼ିଆ ଝୁଡ଼ଙ୍ଗ ଏସବୁ ଜହ୍ନି ଆମର ଥିଲା ମାନେ କି ଆଣିଲୁ ମୁଁ କହିଲି ଜହ୍ନି ଅଛି ଜହ୍ନି ଆଣିବୁନି ଭାଇ ଇଏ ଚଣା ଗୁଡ଼ା ଗଜା ହେଇନି ପ୍ରଥମ ଥର ଆମର ହାଟରୁ ଗଜା ଆସିଛି କିଣା ହେଇକିରି ଗଜା ଦେଖିଲୁ ହେଇନି ଆଣେ ଗୋଟେ କପଡ଼ା ଆସିଛି କିଣା ହେଇକିରି ଘରେ ବନାଉ ଯେହେତୁ ଆମେ ହଟବଡ଼ିରେ ରହିଲୁ ଆଉ ମାନେ ଏଥରକୁ ଆମେ ବନେଇନୁ ଆଉ ବନେଇବାକୁ ମାନେ ହଠାତ୍ ଜାଣିଲା ବେଳକୁ ଜୁତିଆ ଦୁଇ ଦିନରେ ସେଥିପାଇଁକି ଆମେ ମାର୍କେଟରୁ ଏଥରକ ସ୍ପ୍ରାଉଟ୍ସ କିଣି ଆଣିଛୁ ଏଥରକ ଆମେ ପ୍ରଥମ ଥର ମାର୍କେଟରୁ ସ୍ପ୍ରାଉଟ୍ସ କିଣି ଆଣିଲୁ ତ ଚାଲନ୍ତୁ ସାଙ୍ଗମାନେ ଆମେ ଏବେ ଜବରଦସ୍ତ ଗୋଟେ ଘାଣ୍ଟଟେ ବନେଇବା ଆଉ ସମସ୍ତେ ମିଶିକିରି ଖାଇବା ଆଣ୍ଡ ଖୁଆଇବା ଓଉଟା ମଧ୍ୟ ସେଥିରେ ଇମ୍ପୋର୍ଟାଣ୍ଟ ଭେରି ଇମ୍ପୋର୍ଟାଣ୍ଟ ଓଉ ଆଉ ଘାଣ୍ଟଟା ଆମ ଘରେ ସମସ୍ତଙ୍କର ଫେଭରେଟ୍ ଗୋଟେ ବଡ଼ କଡ଼େଇରେ ବସେଇକିରି ଚାଲନ୍ତୁ କରିବା ପରିବାପତ୍ର ଆଗ ମୁଁ କାଟିଦିଏ ସବୁ ଚୁଟକି ସବୁଯାକ ବଡ଼ ବଡ଼ ଜାଗା ଆଣେ ଟସଲା କାଙ୍ଗୁଲା ଖନ୍ଦା ଶାଳରେ ରନ୍ଧା ହବ ବଡ ବଡ ଜାଗା ସବୁ ଉଠେଇ ଆଣେ ଏଇ ପାଣି କଖାର ଦାମ ହଉଛି 60 ଟଙ୍କା ମୁଁ ଫାଷ୍ଟ ଏଇଟା କିଣିଦେଇଥିଲି ଏଇଟା ହଉଛି 40 ଟଙ୍କା ଏବେ ବାସନ ଉଠି ଆସିଲା ବଡ ବଡ ସବୁ ମୁଁ ଏଇଠି ବସିକିରି କଟାଳି ବସି କାଟି ପକେଇବି ତ ଏଠି ମୋର କାଙ୍ଗୁଲା ଏ ଭର୍ତ୍ତି ସବୁ ପରିବା କଟା ହେଇଗଲା ମାନେ ଏଥିରେ ସବୁତକ ପରିବା ମୋର ଅଛି ଖାଲି ଆଳୁ ଆଉ ଆମର ମାଟି ଆଳୁକୁ ଛାଡ଼ିକିରି ଏଥିରେ ବାକି ସବୁତକ ପରିବା ମୁଁ ରଖିଦେଇଛି ଏତିକ ସବୁ ମୁଁ ଧୋଇ ଦେଇଦିଏ ଦେନ୍ ଆମେ କରିବା ଆଜି ଘାଣ୍ଟ ହାଇ ଫ୍ୟାମିଲି ଗୁଡ୍ ମର୍ଣ୍ଣିଂ ୱେଲକମ୍ ବ୍ୟାକ୍ ଟୁ ଦ ବ୍ଲଗ୍ ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ତ ସାଙ୍ଗମାନେ ଏଠି ଦେଖନ୍ତୁ ଯେଉଁ ସ୍ପ୍ରାଉଟ୍ସ ଆମେ ହାଟରୁ ଏଥରକୁ ନେଇ ଆସିଥିଲୁ ତାକୁ ଆମକୁ ରାତିରେ ପୁରା ଓଭରନାଇଟ୍ ରାତି ସାରା ବାନ୍ଧିବାକୁ ରଖିବାକୁ ପଡ଼ିଲା ଆଉ ଥରେ ତାକୁ ଗୋଟେ କପଡ଼ାରେ ବାନ୍ଧିକି ରଖିଲେ ଯେମିତି ଆଉ ଟିକେ ଲମ୍ବା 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 ସ୍ପ୍ରାଉଟ୍ସ ବାହାରି ଯାଉ କାହିଁକି ଲମ୍ବା ଲମ୍ବା ସ୍ପ୍ରାଉଟ୍ସ ଗୁଡ଼ା ପଡ଼ିଲେ ମୋତେ ବେଶୀ ଭଲ ଲାଗେ ଦେଖିବା ପାଇଁକା ଖାଇବା ପାଇଁ ଏତେ ଭଲ ଲାଗେ ନା ମୋତେ ସ୍ପ୍ରାଉଟ୍ସ ତ ତାକୁ ବାନ୍ଧିବାକୁ ପଡ଼ିଲା ମଟର ଏଠି ବଏଲ୍ କରିଦେଇଛି ସକାଳ 7:30 ରାତିରୁ ମୋତେ ପରିବା କାଟିବାକୁ ପଡ଼ୁଛି ସକାଳେ ପରିବା କାଟି ହେବନି କାହିଁକିନା ଏତେ ସାରା ପରିବା ସକାଳେ ମୁଁ କେତେବେଳେ କାଟିବି ଆଉ ଏସବୁ ଓନ୍ଲି ଫର୍ ବର୍ଷା ଓନ୍ଲି ଓନ୍ଲି ଫର୍ ବର୍ଷା ରୋଷେଇ ଯାହା ବି କରେ ସେ ବର୍ଷା ପାଇଁ ସକାଳୁ କରିବାକୁ ପଡ଼ୁଛି ନହେଲେ ନାହିଁ ତ ମୁଁ 10:11 ରୋଷେଇ କରନ୍ତି କାହିଁକିନା ଆମର ଲଞ୍ଚ ଟାଇମ୍ ହେଉଛି 3 ହଜବ୍ୟାଣ୍ଡ ଆସିବେ ଡ୍ୟୁରୁ ତାପରେ ଯାଇ ଖାଇବୁ ତ ଆଜି ଘାଣ୍ଟ ହେବ ତ ଗୋଟେ ଆଜ୍ ୟୁଜୁଆଲ୍ ମୋର ପ୍ରତିବର୍ଷ ଘାଣ୍ଟ ଆପଣମାନେ ଦେଖନ୍ତି ଆଉ ଏଠି ବଡ଼ କଡ଼େଇଟେ ବସେଇ ଦେଲି ସୋରିଷ ତେଲ ଦେଇଦେଲି ସିଝାବାଲା ଘାଣ୍ଟ ମୋର ଯେଉଁ ଘାଣ୍ଟ ରେସିପିଟା ମାନେ ଏଇଟା ଆମ ବାପା ବୋଉଙ୍କ ରେସିପି ତ ସେଇଟାକୁ ଆମ ଫଲୋ କରିଆସୁ ତ ଆମମାନଙ୍କୁ ଭଲ ଲାଗେ ତାପରେ ମୋ ସ୍ୱାମୀ ଖାଇଲେ ସ୍ୱାମୀଙ୍କୁ ବି ଏମିତି ଭଲ ଲାଗେ ତ ମୁଁ ଏମିତି ହିଁ ବନାଏ ଆଉ ତ ବଡ଼ କଡ଼େଇ ବସିଗଲା ଘାଣ୍ଟ ପାଇଁକା ଅଦା ରସୁଣ ବହୁତ ସାରା ଛେଚା ହେଇଯାଇଛି ଆଉ ଆପଣମାନେ ସମସ୍ତଙ୍କର ଘାଣ୍ଟ ତ ରେସିପି ଅଲଗା ଅଲଗା ତ ମୋ ଘାଣ୍ଟ ରେସିପି ଏଇଟା ତେଲରେ ଏଇଠି 3-4 ଲଙ୍କା ପାଖାପାଖି ଛିଡ଼େଇ ପକେଇଦେଲି ତେଜପତ୍ର ଦେଇଦେଉଛି ଜିରା ସୋରିଷ ଫୁଟେଇଦେଲି ବାସ୍ ଆଉ କିଛି ମସଲା ନୁହଁ ଏତିକି ମସଲା ଆଉ 2 ପିଆଜ ଫାଇନ୍ ଚପ୍ କରିଦେଇଛି ଆଉ କାଲି ଜଣେ କମେଣ୍ଟ କରିଲେ ତାଙ୍କୁ ମୁଁ ବି କହିଦେଉଛି ଆଇ ଲଭ୍ ୟୁ ସମସ୍ତଙ୍କୁ ଆଇ ଲଭ୍ ୟୁ ସମସ୍ତଙ୍କୁ
ତୋଟି ପିଆଜ ଭାଜି ନେଇଯିବା। ଆଉ ରୋଷେଇ ମୁଁ ଯାହା ଟିକେ ଲେଟ୍ ଯାଇକି ଶୁଅନ୍ତି କି ଲେଟ୍ ଉଠନ୍ତି, କିନ୍ତୁ ମୋତେ ବର୍ଷା ଯେବେଠୁ ଡ୍ୟୁଟି ଗଲାଣି ସେବେଠାରୁ ମୋର ପୁରା କମର କସ୍କେ କାମ ଷ୍ଟାର୍ଟ ହେଇଯାଇଛି। ତ ଏଠି ଦେଇଦେବା ପିଆଜ ଟିକେ ହାଲକା ବ୍ରାଉନ୍ ହେଇଗଲା, ଦେନ୍ ଆମେ ଦେଇଦେବା ଅଦା ରସୁଣର ଛେଚା। ରାତିରୁ ମୁଁ ସବୁତକ ପରିବା କାଟିଦେଇଥିଲି, ସବୁତକ ବର୍ଷକୁ ତ ପରିବା କାଟି ଆସିବନି। ହଁ ଏମିତି ଆଳୁ ବାଇଗଣ ଏମିତି ଗୋଟେ ଗୋଟେ କାଟିଦେବ, କିନ୍ତୁ ଏମିତି ଟୋଟାଲି ସବୁ ପରିବା ସେ କାଟିପାରିବନି। ତ ମୁଁ ସେଥିପାଇଁକା ଏ ସବୁତକ ପରିବା କେଉଁ ପରିବାଟା କେମିତି କ'ଣ କଟା ହେବ ସେ କଦାପି ତାକୁ ଆସିବନି। ମୁଁ ସେଥିପାଇଁ ସବୁତକ ପରିବା ରାତିରୁ ବସି ବନେଇ ଚୁନେଇ କାଟିଦେଲି। ଆଳୁଟା ଖାଲି ସକାଳେ କାଟିଲି, କାହିଁକି ଆଳୁଟା ନହେଲେ କଳା ହେଇଯିବ ରାତିରୁ କାଟିକି ରଖିଲେ। ତ ସେଥିପାଇଁକା ମୁଁ ଆଳୁଟାକୁ ସକାଳେ କାଟିଲି। ତ ଏଠି ଘାଣ୍ଟ ପ୍ରସ୍ତୁତି କରିବା, ଆପଣମାନଙ୍କର ମଧ୍ୟ ଘାଣ୍ଟ କରିକିରି ଖାଇସାରିଥିବେ। ଘାଣ୍ଟ ବନା ହୁଏ ଘର ସାହି ପଡ଼ିଶାରେ ବଣ୍ଟାବଣ୍ଟି ହୁଏ, ଆମର ତ ଏଇପଟ ଘରେ ସେମିତି ସାହି ପଡ଼ିଶା ନାହାନ୍ତି, କିନ୍ତୁ ଆମେ ଯେଉଁ ପୁରୁଣା ଘରେ ଥିଲୁ ସେଠି ଆମର ବାଣ୍ଟ କୁଟ ହୁଏ, ବଢ଼ିଆ ମଜା ଲାଗେ, ସମସ୍ତଙ୍କ ଘାଣ୍ଟ ଟିକେ ଚାଖିବାକୁ ମିଳେ। ଆଉ ଏଠି କିନ୍ତୁ ସେର ମଜା ନାହିଁ, କିନ୍ତୁ ଯାହା ହଉ ଘରେ ବନେଇବା ଖାଇବା ଦିନ ରାତି ଆଜି ବୁଲି ବୁଲିକି ଘାଣ୍ଟ ଖାଇବି। ଆପଣମାନେ ଏଠି ଦେଖିପାରୁଥିବେ କ'ଣ କ'ଣ ସବୁ ପକେଇଲି, କାହା ପରେ କ'ଣ ଫାଷ୍ଟ ଆଳୁ ମାଟି ଆଳୁ ଟିକେ ଭାଜି ନେଇଗଲି, ଦେନ୍ ମୁଁ ଆଉ ବାକି ତକ ପରିବା ଦେଲି। ମୋର ଘାଣ୍ଟରେ ପାଣି କଖାରୁ ଲାଉ ମାନେ ମୋ ବାପାଙ୍କର ଏସବୁ ପକେଇ କରନ୍ତି, ପାଣି କଖାରୁ ଲାଉ କଖାରୁ ସାରୁ ମାଟି ଆଳୁ ଝୁଡ଼ଙ୍ଗ ଟିକେ ଥିଲା, ଆଉ ଏମିତି କରିକିରି ସବୁ ଦେଇଦେଲି। ମୋର ଏଠି ସବୁତକ ପରିବା ଦେଲା ପରେ ପଟେ ମୁଁ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି, ସେପଟେ ଆମର ଭାତ ବସି ହେଇଛି ଆଜି, ଖାଲି ଆଉ ଅଲଗା ସାଇଡ୍ ଆଇଟମ୍ ଆଜି କିଛି ବନିବନି, ଖାଲି ଘାଣ୍ଟ ବନିବ, ସେ ଘାଣ୍ଟଟାକୁ ହିଁ ଖାଲି ଖିଆବ, ଖାଲି ଘାଣ୍ଟ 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 ମାନେ ଦିନସାରା ଖାଲି ଘାଣ୍ଟ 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 ମାନେ ଏଇ ଟାଇପ୍ର ଫିଲିଂ ରହିବ। ଖାଇବା ବି ଖାଲି ଘାଣ୍ଟ, ଯାହା ଖାଅ ଭୋକ ଲାଗିଲେ, ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଘାଣ୍ଟ, ମାନେ ସେଇଆ ହୁଏ ଆମ ପିଲାବେଳୁ ସେଇଆ ହୁଏ। ସକାଳ ବ୍ରେକଫାଷ୍ଟରେ ଘାଣ୍ଟ, ଲଞ୍ଚରେ ଭାତ ସହିତ ଘାଣ୍ଟ, ସନ୍ଧ୍ୟା ଟିଫିନ୍ରେ ମଧ୍ୟ ଘାଣ୍ଟ, ରାତିର ଡିନର ମଧ୍ୟ ଘାଣ୍ଟ। ସେ ଯେଉଁଥିରେ ଖାଅ, ରୁଟିରେ ଖାଅ କି ଭାତରେ ଖାଅ କି ବରା, ସନ୍ଧ୍ୟାବେଳେ ଥରେ ମୋର ମନେ ଅଛି ଗାଁରେ ଥିଲି, ଘାଣ୍ଟ ଲଗେଇକିରି ବରା ଖାଇଦେଇଥିଲି, ତ ସନ୍ଧ୍ୟା ସ୍ନାକ୍ସରେ ବରା ଆଳୁଚପ ମଧ୍ୟ ଖାଅ, କିନ୍ତୁ ସବୁଥିରେ ସେ ଘାଣ୍ଟ ଘାଣ୍ଟ ଘାଣ୍ଟ। ତ ଏଠି ଲୁଣ ହଳଦୀ ଦେଇକିରି ସବୁତକ ପରିବା ଗୁଡ଼ା ତଳୁ ଉପର ତଳ କରିକିରି ଉଠେଇଦେବି, ମିଶେଇଦେବି, ସନ୍ତୁଳି ଦେବା ପ୍ରଥମେ ଆକୁ। କାହାର କାହାର ସିଝେଇକିରି ମଧ୍ୟ ବନାଇବେ, ସିଝେଇ ଦିଅନ୍ତି, ଦେନ୍ କ'ଣ କରନ୍ତି ନା ମସଲାରେ ଛାଡ଼ି ଦିଅନ୍ତି। ମୁଁ ସେଇଟା କରିବି, ମୋତେ ସେଇଟା ଭାରି କରି ଖାଇବାକୁ ଇଚ୍ଛା। ଆପଣମାନେ କୁହନ୍ତୁ ସିଝାବାଲା ବେଶୀ ଭଲ ଲାଗିବ ନା ଏଇ ଯେଉଁ ପରିବାକୁ ଭାଜି ଭାଜି କରିବାଟା ଭଲ ଲାଗିବ, ସେଇଟା ମୋତେ କମେଣ୍ଟ କରନ୍ତୁ, ମୁଁ ଆପରେ ସିଝାବାଲାଟା କରିବି। ତ ଏଇଠି ମୁଁ ଚଣା ଯେଉଁ ସ୍ପ୍ରାଉଟ୍ସଟାକୁ ଦେଇଦେଲି, ତ ସବୁଥିରେ ଯେମିତି କହିଲେ ସବୁଥିରକ ଆମର ଘରେ ବନା ହୁଏ ସ୍ପ୍ରାଉଟ୍ସ, କିନ୍ତୁ ଏଥରକ ମନ ପଡ଼ିଲାନି ଦ୍ୱିତୀୟ ଘାଣ୍ଟ କେଉଁ ଦିନ ବୋଲି, ବାପା ଆସିଥିଲେ ସେଇ ବାପା ହିଁ ଆମର ମନେ ପକେଇ ଦେଇ ଗଲେ, ନହେଲେ ମନେ ପଡ଼ିନି, କ୍ୟାଲେଣ୍ଡର ଦେଖିବାକୁ ସମୟ ନଥିଲା। ଏପଟରେ ମଟର ଆମର ସିଝି ଆସିଲାଣି ହାଫ୍, ମାନେ ହାଫ୍ରୁ ଅଧିକା ଟିକେ ସିଝା ହେବ, ନହେଲେ ତରକାରୀ ପୁରା ସବୁ ମିଶିଯିବ। ତ ଏସବୁ ଦେଇକିରି ମୁଁ ଇଏ କରିଦେଲି, ମାନେ ମଟର ଫଟର ମୁଁ ଦେଇଦେଉଛି, ଏଇନେ ପରିବା ଗୁଡ଼ା 60% କୁକ୍ ହେଇଗଲାଣି, ଦେନ୍ ମୁଁ ଦେଲି ସବୁ ଏଇ ଯେଉଁ ମଟର ଚଣା, ତ ଆକୁ ଦେଇକିରି ଆମେ ଟିକେ ସନ୍ତୁଳି ଦେବା। ଆପଣମାନଙ୍କର ଘାଣ୍ଟ ଦିନ ଘାଣ୍ଟ ବଣିଲା ନା ନାହିଁ କହିବେ। ତ ଏବେ ତ କୁହୁର ଏକ୍ଜାମ୍ ଚାଲିଛି, ସେଥିରେ ମାନେ ଆମର ଗୋଟେ ଦିନ ଗ୍ୟାପ୍ ହେଇକିରି ଏକ୍ଜାମ୍ ହେଉଛି, ତ ତାର GK MSc ହିନ୍ଦୀ ସରିଗଲା, ତାର ସବୁ ଅପ୍ସନାଲ୍ ସବଜେକ୍ଟ ଗୁଡ଼ା ମାନେ ଏଇ ଯେଉଁ ସବଜେକ୍ଟ ଗୁଡ଼ା ସବୁ ସରିଗଲା, ତାପରେ ୟା ପରେ ଅଛି ମେନ୍ ମେନ୍ ସବଜେକ୍ଟ, ମେନ୍ ଏକ୍ଜାମ୍ ସୁରୁ 9 ତାରିଖରୁ, 9ରୁ ଆମର 9ରେ ଅଛି ଓଡ଼ିଆ, ଓଡ଼ିଆ କ'ଣ କରିବ କେମିତି, ସେ ଓଡ଼ିଆଟା ହିଁ ସେ ଖରାପ କରେ, ତ ଏମିତି କରି ତାର ମେନ୍ ଏକ୍ଜାମ୍ ଷ୍ଟାର୍ଟ ହେବ। ସେଥିପାଇଁ ମଝିରେ ଗୋଟେ ଗୋଟେ ଗ୍ୟାପ୍ ଆଉ ଗ୍ୟାପ୍ ଥିଲା, ଶନିବାର ନଥିଲା, ଶନିବାର ଛୁଟି ଥିଲା, ସନ୍ଡେ ଛୁଟି, ଆଜି ସନ୍ଡେ ଛୁଟି, ତ ଏମିତି କରିକିରି ସବୁ ଅଛି। ଆଉ ମୋତେ କିନ୍ତୁ ବର୍ଷା ପାଇଁ ସାରା ଜୀବନ ମୁଁ ମଲି ଆଉ ରାନ୍ଧି ରୁନ୍ଧିକି ତାକୁ ଦେବି ଆଉ। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ମାନେ ଓଉ, ଓଉଟା ଷ୍ଟାର୍ଟିଂରୁ ଦେଲେ ବହୁତ ତରକାରୀଟା ବହୁତ ଖଟା ହେଇଯିବ। ମୁଁ କହିଲି ବର୍ଷା ଓଉଟା ଛେଚି ପକା, ସେ ଓଉ ଆମ୍ବୁଲର କାମ ହେଉଛି ବର୍ଷା, ଏପଟେ ବୁଲୁଥିଲା ତ ମୁଁ କହିଲି ଓଉଟା ଛେଚି ପକା, ତ ସେ ତାର ବୁଲେ କ'ଣ ରୋଷେଇ କଲାବେଳେ ସକାଳ ଟାଇମ୍ରେ, ସେ ସକାଳ ଟାଇମ୍ରେ ଆଉ କ'ଣ କାମ ତାର ଯିବା ଯାକେ, ଆଜି ବି ପରିବାପତ୍ର ମୁଁ କାଟିଦେଲି ନା, ତାର କିଛି କାମ ନଥିଲା, ଯେଉଁଦିନ କାଟେ କାଟେ, ଯେଉଁଦିନ ମୁଁ କାଟେ, ରାତିରୁ ମୁଁ ରଖିଦିଏ, କେଉଁ ସେ କାଟେ ଏମିତି ଆଉ। ତ ବାଟରେ ଯାଉଥିଲା, ମୁଁ କହିଲି ଓଉଟା ପକା କାଟିକି ଛେଚିକିରି, ତ ଏମିତି ପକାଇଥିଲା ଯେ ତା ଦାଦାଙ୍କୁ ମୋତେ ଲାଗୁଛି ଖଟା ହେଇଯିବ, ସିଏ ପୁରା ମୁଁ କହିଲି ଦର ଛେଚା କରେ, ସିଏ ପୁରା ଛେଚି ପକେଇଲା, ଖଟା ପାଗଳ ଆଉ ସେ ଚାହୁଁଛି କେମିତି ଖଟା ହେଇଯାଉ, କେହି ନ ଖାଆନ୍ତୁ କଡ଼େଇ ଯାକ ମୁଁ ସବୁ ଖାଏ ଆଉ, ତାର ଭଲ ମଜା ଆଉ।
ତ ଏଇଠି ଆମର ଘାଣ୍ଟ ଏବେ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇ ଆସିଲାଣି ଆଉ ମୁଁ କେବେ ନଡ଼ିଆ ପକାଏନି ମୋତେ ଏମିତି କମେଣ୍ଟ ଆସେ ନଡ଼ିଆ ଦିଅ ନଡ଼ିଆ ଦିଅ ବୋଲି ତ ଆପଣମାନଙ୍କ କମେଣ୍ଟରେ ହିଁ ମାନେ ମୁଁ ଇନସ୍ପାୟାର ହେଇକିରି ଆଜି ମୁଁ ନଡ଼ିଆ ଦେଲି ନହେଲେ ମୁଁ ନଡ଼ିଆ ଦିଏନି ଆପଣମାନେ ସମସ୍ତେ ଦେଖନ୍ତୁ ନଡ଼ିଆ ପକାଇଲେ ଭଲ ଲାଗିବ ନଡ଼ିଆ ପକାଇଲେ ତ ପ୍ରଥମ ଥର ମୁଁ ନଡ଼ିଆ ପକାଇଲି ଘାଣ୍ଟରେ ଏଇଠି ଆମର ଡନ୍ ହେଇଗଲାଣି ଏବେ ଆମେ ପକାଇଦେବା ଜିରା ଗୁଣ୍ଡ ବନେଇକି ଯେଉଁ ହାତରେ ବନା ଜିରା ଗୁଣ୍ଡ ବେଲନା ପେଡ଼ିରେ ଜିରା ଗୁଣ୍ଡ ବନେଇଲେ ବହୁତ ମାନେ ଭଲ ଲାଗେ ମଜା ଲାଗେ ଆଉ ସେସବୁ ମାନେ ପୁରୁଣା ଯେଉଁ ସ୍ମୃତି ଗୁଡ଼ା ସବୁ ମନେ ପଡ଼େ ସବୁବେଳେ ବେଲନା ପେଡ଼ିରେ ଆମେ ଛୋଟବେଳ ଠାରୁ ଜିରା ଗୁଣ୍ଡ ବନେଇବା ଦେଖିଛେ ଆଉ ବନାଏ ତ ସେଗୁଡ଼ା ସବୁ ଭଲ ମଜା ଲାଗେ ତୋଟେ ମୋ ଘାଣ୍ଟ ହେଇଗଲା ତାପରେ ବର୍ଷା ବି ନେଇକିରି ପଳେଇଲା ତା ଭିତରେ ଅନେକ କାମ ସବୁ ସରିଲାଣି ପୁଅ ଗାଧୁଆ ପାଧୁଆ ଏ ସବୁ କିଛି ସରିଲାଣି ସେଟା ତ ଦେଖିବାକୁ ପସିବୁଲ ହେଲାନି ତ ମୋ ଝିଅ ମୋ ଝିଅକୁ ଖାଇବାକୁ ଦେଲି ସେପଟରେ ମୁଁ ବି ଗୋଟେ ଗିନାରେ ଘାଣ୍ଟ ଧରିକି ବସି ବୋଲି ମୁଁ ଯେମିତି କହିଲିନି ବ୍ରେକଫାଷ୍ଟ ଅନ୍ୟ କିଛି ହେଇଛି ବ୍ରେକଫାଷ୍ଟ ଘାଣ୍ଟ ନୁହେଁ ବ୍ରେକଫାଷ୍ଟ ସରିଛି ପାମ୍ପଲେଟ୍ ଖାଇଥିଲି ବ୍ରେକଫାଷ୍ଟରେ ଏଠି ଗୋଟେ ଗିନାରେ ଘାଣ୍ଟ ଧରି ଖଟ ଉପରେ ବସିକିନା ଘାଣ୍ଟର ମଜା ନେବି ସେପଟେ ଝିଅ ତାର ଖାଉଛି ଏସି ଲଗାଇ ଦେଇଛୁ ମାଆ ଛୁଆ ଗୋଟେ ରୁମ୍ରେ ପଶିଯାଇଛୁ ଏନ୍ଜୟ କରିବୁ ପୁଅ ମୋର କଇଁଛ ଭଳିଆ ପେଟେଇକି ଶୋଇପଡ଼ିଛି ଗାଧେଇ ପଡ଼ିଲା ତାକୁ ମୋ ପୁଅ ଦେହରେ ଟିକିଏ ପାଣି ମାଜିବ କ'ଣ ତାକୁ ନିଦ ଆସିବ ସେ କୁଆଡ଼ୁ ତ ନିଦ ଆସିବ ମେ ମାନେ କାନ୍ଦି କାନ୍ଦିକିରି ସେ ତାର ଶୋଇପଡ଼ିବ ଶୋଇବାକୁ ତ ପୁରା ପାଗଳା ହେଇଯିବ ତାକୁ ଶୁଆଇ ଦେଇଛି ତାପରେ ଟାୱେଲ୍ଟା କିଛି ପିନ୍ଧିନି ଟାୱେଲ୍ଟା ଘୋଡ଼େଇ ଦେଇଛି ତ ମୁଁ ଏଠି ଘାଣ୍ଟର ମଜା ନେଲି ଗୋଟେ ଆମେ ଖାଇନେ ଆମେ ସବୁବେଳେ ଖାଉ ନା ଗୋଟେ ଥାଳିରେ ମତେ ଦେଲା ଆଣିଲୁ ମମି କଟୋରୀରେ ନେଇଗଲା ସାଙ୍ଗମାନେ ଆପଣମାନଙ୍କର ଘାଣ୍ଟଟା ଆଜି କେମିତି ହେଇଛି ନିଶ୍ଚୟ ଜଣେଇବେ ମୁଁ ଆଉ ଥରେ କରିବି ଆଜି ଟିକେ କମି ଲାଗୁଛି ମାନେ ଟିକେ ସାରୁ ମାଟି ଆଳୁ ଆଉ ଟିକେ ବେଶୀ ପଡ଼ିଥାନ୍ତା ମାନେ ସେ ମକା ମକା ହେଇଥାନ୍ତା ତମେ ଭଲ ଅଛି ଭଲ ଲାଗୁଛି ବଟ୍ ମାନେ ପାଣି ଗହଳ ଆଉ ବେଶୀ ହେଇଗଲା ସେଇଟା କମ୍ କରିକିରି ମୁଁ ସାରୁ ମାଟି ଆଳୁ ବେଶୀ ଟିକେ କରିବି ବଟ୍ ବଢ଼ିଆ ଲାଗୁଛି ଖଟା ଖଟା ହେଇଛି ଓ ହେଇଛି ଓ ଲାଗୁଛି କାଲି ଆଉ ଥରେ କରିବି ମାନେ ଜିନିଷ ଗୁଡ଼ା ସବୁ ବାକି ଅଛି ପଡ଼ିଯାଇଛି ମୁଁ ଗୋଟେ ତାଣ୍ଡବ କରୁଛି ଆମେ ଫଟାଫଟ ଖାଇଦେଉ ନଡ଼ିଆ ପକାଇ ମୁଁ କେବେ କରିନି ଆଜି ଫାଷ୍ଟ ଟାଇମ୍ କରୁଛି ଟେଷ୍ଟି ଲାଗୁଛି ବହୁତ ଟେଷ୍ଟି ହେଇଛି ବଟ୍ ଟିକେ ପାଣି ଘରୁ ସାରୁ ଆଉ ଟିକେ ଅଧିକା ହେଇଥାନ୍ତା ସେଇଟା ଟିକେ ପକାଇବି ଆଉ କ'ଣ ଗୋଟେ ଆସିଲା ଅଧା ବି ଆସିଲା ବୋତଲ ଶୁଆଇ ଦିଏ ତଳେ ଠିଆ କଲେ ସେ ପକେଇଦେବ ହାତ ଭାତ ତାର ପୁରା ଶୁଆଇ ଦିଏ ନାଲମାନ ବହୁତ ବହୁତ ଏତେ କ'ଣ ହା ତରକାରୀ ହେବୁ କାହାର ସବୁ କେମିତିଆ ଘାଣ୍ଟ ହେଇଛି କହିବେ ମୋର ତ କାଲି ଆଉ ଥରେ ହବ ନା ଆଜି ଆକ୍ଚୁଆଲି ବଡ଼ ଥାଳିଟା ବାହାରିଥିଲା ତ ମୁଁ କହିଲି କାହିଁ ଆଉ ଥାଳି ବାହାର କରି ଖାଇଦେବା ମିଶିକି ଆଉ ଏତେ ବାସନ କାହିଁ ମାମୁନି ପାଇଁ ପକେଇବା ସେଇ ବଡ଼ ଥାଳିରେ ଦୁଇ ଜଣ ନେଇଲି ମୁଁ ତା ଦିଦି ଘରେ ଥିଲେ ଆମର ଟିକେ ବାପା ମାମାଙ୍କର ଟିକେ ପ୍ୟାର ମହବତ ହେଇଯାଏ ଆଉ ଦିଦି ଅଛି ଅନେଇଛି ତ ଆଖି ତ ବୁଝିଦେଲୁ ଉପରକୁ କରିବା ତ ସାଙ୍ଗମାନେ ଦିନର ଖାଇବା ସରିକି ରାତିର ଖାଇବା ଆସିଗଲାଣି ରାତିର ଖାଇବା ମୁଁ ଟିକେ ଏଇନେ ଥକି ଯାଇଛି ଆଉ ଗୋଟେ କଥା ହେଉଛି ଯେ ମାନେ ମେନ୍ କଥାଟା ଆପଣମାନଙ୍କୁ ଜଣେଇ ଦେଉଛି ଯେ ମୋର ଶାଢ଼ୀ ସେପଟରେ ବହୁତ ସାରା ବୁକିଂ ଦିନକୁ ଚାଲୁଛି ସେଥିପାଇଁକା ମୁଁ ଆଉ ଟିକେ ବ୍ଲଗ୍ରେ ଟିକେ ସମୟ ପୁରା ଦେଇପାରୁନି ଦେଉଛି ସମୟ ବଟ୍ ଯେତିକି ପସିବୁଲ୍ ଦେଉଛି ହଉ ତ ଆପଣମାନେ ଦେଖି ଦେଖି ଏନ୍ଜୟ କରିଦେବେ ତ ରାତିର ସମୟ ଆମେ ସମସ୍ତେ ଫ୍ୟାମିଲି ଆମର ଆମ ପରିବାର ଏହା ହିଁ ଏହା ଆମେ ମିଶିକି ଖାଇବୁ ମାନେ ଖାଇବୁ ଗୋଟେ ଟାଇମ୍ ଯାଇଲେ ଦିନରେ ହଉ ନା ରାତିରେ ହଉ ଆମେ ମିଶି ରାତିରେ ଆମର ସବୁ ମିଶିକିରି ଖାଉ ଏକାଠି ତ ଯିଏ ଜଳିବା କଥା ଜଳିବା ମୁଁ ସେଇଟା କିଛି କରିପାରିବିନି
ଆମେ ରାତିରେ ମିଶିକି ଖାଇବୁ ମାନେ ଖାଇବୁ ଧୂମସାରା ଖାଇବାରେ ଗପିବୁ ଆଉ ଖାଇବୁ ହେଁ ଫେଁ ଫେଁ ହେବୁ ମଜା ଉଡ଼େଇବୁ ମଜା ନେବୁ ଏସବୁ ହିଁ କରିବୁ। ତ ପୁଅ ଆସିଲା ପରେ ପରେ ଇଏ ବି ମିଶିକି ଖାଇବେ ଆମ ସାଙ୍ଗରେ ପୁଅ ଆସିଲା ପରେ ପରେ ଆଉ ମିଶିକି ସମସ୍ତେ ବସିପାରୁନୁ ଯାହା ହେଲେ ଜଣେ ରହିବ ଆଉଟ। ତ ଇଏ ଖାଇସାରିଥିଲେ ପୁଅ ବି ଶୋଇପଡ଼ିଲା ସେଇ ଟାଇମ୍ରେ ତ ଇଏ ଆମର ଟିକେ ବ୍ଲକ୍ କରିଦେଲେ କହିଲେ ମିଶିକି ଖାଉଛ ତ।